ମୋ ସ୍ୱାମୀ ମୂଲିଆଟା ହଉ ବରଂ ସେ ଦିନକୁ 2 ଟଙ୍କା କି 5 ଟଙ୍କା ଆଣିବୁ ସେଇଥିରେ ଖାଇବି, ଚିରା ଖଣ୍ଡେ ପିନ୍ଧିବି, ଦେଢ଼ୁଶୁର ସାଙ୍ଗରେ ସମ୍ପର୍କ ରଖିବାକୁ ମୁଁ ଚାହୁଁନି। ସରକାରୀ ଶିକ୍ଷକଙ୍କୁ ଦରକାର ଭାଇ ବହୁ ପ୍ରେମ। ଛାତ୍ରଛାତ୍ରୀ ମାନଙ୍କୁ ଶିକ୍ଷା ଦେବା ବଦଳରେ ଭାଇ ବହୁକୁ ଦେଉଛନ୍ତି ପ୍ରେମ ଶିକ୍ଷା। ଏପଟେ ସରକାରୀ ଶିକ୍ଷକ ସେପଟେ ସାଜୁଛନ୍ତି ଦେହ ଲୋଭୀ ରାକ୍ଷସ। ଭାଇ ବୋଉ ଆଣିଲେ ସାଂଘାତିକ ଅଭିଯୋଗ। ଦର୍ଶକ ବନ୍ଧୁ ଟିକେ ଭଲ କରି ଦେଖନ୍ତୁ, ଏ ହେଉଛନ୍ତି ସରକାରୀ ଶିକ୍ଷକ ଆଦିତ୍ୟ ବେହେରା। ମୋରୁ ସାଧା ସିଧା ଦେଖାଯାଉଥିଲେ ମଧ୍ୟ ଏହି ଶିକ୍ଷକଙ୍କ କଳା କାରନାମା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ନିଜ ସାନ ଭାଇର ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖିବା ପାଇଁ କରୁଛନ୍ତି ବାଧ୍ୟ। ଏପରିକି ଘରେ ସାନ ଭାଇ ନଥିବା ବେଳେ ଭାଇ ବୋହୂକୁ ସମ୍ପର୍କ ରଖିବାକୁ କହୁଥିଲେ, ଆଉ ଏହା ନକଲେ ଜମିବାଡ଼ି ଦେବେନି ବୋଲି ଧମକ ଦେଉଥିବାର ଅଭିଯୋଗ ହୋଇଛି। ଜଣେ ସରକାରୀ ଶିକ୍ଷକ ହୋଇ ଏଠି ଦେହ ପାଇଁ ନିଜ ସାନ ଭାଇର ସ୍ତ୍ରୀକୁ କରିଥିଲେ ଟାର୍ଗେଟ, ନିଜ ଭାଇ ବୋହୂକୁ ଟଙ୍କା ଲୋଭ ଦେଖାଇଥିଲେ। ତେବେ ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଥାନା ଦେଉଳପଡ଼ା ପଞ୍ଚାୟତରେ। ଏହି ଗାଁର ସରକାରୀ ଶିକ୍ଷକ ଆଦିତ୍ୟ ବେହେରା ନିଜ ସାନ ଭାଇ ସ୍ତ୍ରୀକୁ ଫସାଇବାକୁ କରୁଥିଲେ ଟାର୍ଗେଟ। ଏଭଳି ଘଟଣାକୁ ନେଇ ମହିଳା ଜଣକ ମହାକାଳପଡ଼ା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଝିଅ କହୁଛି ଯେ ତୁ ଯଦି ବାପା ବୋଉ ଗୋଟେ କରିବୁ ଭୁଲ ମାଗିବୁ ତାହେଲେ ଆମେ ତମକୁ ନିଆଇବୁ। ଏକରେ ଦୁଇରେ ଦୁଇରେ ବାପା କହୁଛି ତୁ ମୋ ସାଙ୍ଗରେ ଖରାପ ସମ୍ପର୍କ ରଖ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ରଖିଲେ ମୁଁ ତୋତେ ଯାଇକି ନିଆଇ ଦେବି, ତୋ ପୁଅ 2 ନାଁରେ 2 ଲକ୍ଷ ଟଙ୍କା ରଖିବି, ତୋତେ ଘର କରିଦେବି, ତୋ ପାଇଁ ଭବିଷ୍ୟତ ତୋର ଦେଖିବି, ତୋର କେଉଁଥିରେ ଅଭାବ ରଖିବିନି। ମୋର କହିବା କଥା ମୋ ସ୍ୱାମୀ ମୂଲିଆଟା ହବ ରଙ୍ଗ, ସେ ଦିନକୁ 2 ଟଙ୍କା କି 5 ଟଙ୍କା ଆଣିବୁ ସେଇଥିରେ ଖାଇବି, ଚିରା ଖଣ୍ଡେ ପିନ୍ଧିବି, ଦେଢ଼ୁଶୁର ସାଙ୍ଗରେ ସମ୍ପର୍କ ରଖିବାକୁ ମୁଁ ଚାହୁଁନି। ମାଡ଼ ଗାଳି ବିରୋଦ କରି ମାଟୁଣ୍ଡ ଭାଇର ଦେଉନି, ସରକାରୀ ଶିକ୍ଷକ ସେ ନିଜ ଥାନା ଦେଉଛି, ମାଟୁଣ୍ଡ ମୋତେ ମିଳୁନି, ଥାନା ଦ୍ୱାରକୁ ଆସି ଇଏ ହେଉଛି, ମୋତେ କି ନ୍ୟାୟ ମିଳୁନି। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳ।